ଥରେ ମତେ ଥରୁଟିଏ ଖାଲି ସତ କଥା କହିଦିଅ ଅଙ୍କିତା, ତମକୁ ତମକୁ ଆମ ଭଲ ପାଇବାର ନିୟମ। ତମ ଅଙ୍କିତା କଣ ଗୋଟେ ବାରଙ୍ଗ ନଥିଲା? ଅଙ୍କିତା ଚରିତ୍ରରେ ଟିକେ ବି କଳଙ୍କ ନଥିଲା, ଟିକେ କଳଙ୍କ ନଥିଲା ତା ଚରିତ୍ରରେ। ତାହେଲେ ମୁଁ କେମିତି ତମ ଅଙ୍କିତା ହେବି? କାହିଁକି ନା ମୁଁ ତ ଗୋଟାଏ ବାରଙ୍ଗ ମିଛ କହୁଛ ତମେ, ମିଛ ସତ କହୁଛି। ମୁଁ ତମ ସଂସାରକୁ ଜଡ଼ିତ ବାପାଇଁ ମୋ ଭଳି ଗୋଟେ ବାରଙ୍ଗନାକୁ ମିଛ ସ୍ଥିତିରେ ଅଭିନୟ କରିବା ପାଇଁ ଅମର ମୋତେ ଏଠିକି ଆଣିଥିଲେ। ସତ ସ୍ତ୍ରୀ ହବା ତ ମୋ ପାଇଁ ଗୋଟେ ସାତ ସପନ, ଆଜି ମୁଁ ମିଛ ସ୍ତ୍ରୀଟେ ବି ହେଇପାରିଲିନି, ତେଣୁ ମୋତେ ଏଠୁ ଚାଲିଯିବାକୁ ଚାଲିଯିବାକୁ ହବ। ମୁଁ କିନ୍ତୁ ସବୁଥର କହିବି ତମେ ମୋ ଅଙ୍କିତା।